ପଞ୍ଚମ ଶ୍ରେଣୀ ଗଣିତ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମେ ପୁନରାଭ୍ୟାସ କରିବା। ଆମର ଯେଉଁ ନଅଟି ପ୍ୟାଟର୍ନ ଅଛି, ଆମେ ଏହି ଭିଡ଼ିଓରେ ତିନୋଟି ପ୍ୟାଟର୍ନ ଅଭ୍ୟାସ କରିବା। ପ୍ରଥମ ହେଉଛି ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ବାଛି ଲେଖ। ଦ୍ୱିତୀୟରେ ହେଉଛି ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ଏବଂ ତୃତୀୟ ପ୍ୟାଟର୍ନଟି ହେଉଛି ସ୍ତମ୍ଭ ମିଳନ କରିବା। ଆମେ ପ୍ରଥମରୁ ଆରମ୍ଭ କରିବା। ନମ୍ବର 1, କ, 1 ଲକ୍ଷ ସମାନ ଡ୍ୟାସ୍ ହଜାର। 1 ଲକ୍ଷ ସମାନ ଡ୍ୟାସ୍ ହଜାର। ସମ୍ଭାବ୍ୟ ଉତ୍ତର ଚାରୋଟି ଦିଆଯାଇଛି: 1, 10, 100, 1000। ଆମେ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏକୁ ବାଛି ନେବା। ଉତ୍ତରଟି ଯାହାକି ହେବ 100। 1 ଲକ୍ଷ ସମାନ 100 ହଜାର, 1 ଲକ୍ଷ ସମାନ 1000 ଶହ, ଓଲଟା ମଧ୍ୟ ହୋଇପାରେ। ଖ ନମ୍ବର, 1ରୁ 12 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଏହିପରି ପ୍ରଶ୍ନ ମାନସାଙ୍କ ବହିରେ ଅଛି। 1ରୁ 12 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ଆମେ 1, 2, 3, 4 ଏହିପରି 12 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଯୋଗ କରିବା। ଯଦି ବଡ଼ ସଂଖ୍ୟା ଥିଲେ କିପରି କରିବା? ତାହାର ଗୋଟିଏ ସୂତ୍ର ଅଛି: 12 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 13। 12 ଗୁଣନ 13 ହରଣ 2, ଯାହାକି 156 ହରଣ 2 ସମାନ 78 ହେବ। ସମ୍ଭାବ୍ୟ ଉତ୍ତର ଦିଆଯାଇଛି 76, 78, 80, 82। 1ରୁ 12 ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି, 12 ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହରଣ 2। ଗ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସମ୍ଭାବ୍ୟ ଉତ୍ତର ଅଛି 900, 9000, 9999, ଆଉ ଗୋଟିଏ ଅଛି 90,000। ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା ଅଛି। ଏହିପରି ଭାବରେ ଆମେ ଜାଣିବା। ନମ୍ବର 2, ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ପ୍ରଶ୍ନ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଶେଷ ଯୋଗ ଭାଗଫଳ। ଏହା ଭୁଲ ଅଛି କି ଠିକ୍ ଅଛି, ତାହା ଜାଣିବା। ଆମେ ଚାରୋଟି ସୂତ୍ର ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଯାହାକି ଏହି ଉକ୍ତିଟି ଭୁଲ ଅଛି। ଭାଜକର ସୂତ୍ର ଠିକ୍ ସେହିପରି ଆମେ ଜାଣିବା: ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ଭାଗଫଳର ସୂତ୍ର ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଜକ। ଭାଗଶେଷର ସୂତ୍ର ଭାଜ୍ୟ ବିଯୋଗ ଭାଜକ ଗୁଣନ ଭାଗଫଳ, ଯାହାକି ଏହି ଉକ୍ତିଟି ଭୁଲ ଅଛି। ଖ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଉକ୍ତିଟି ଠିକ୍ ଅଛି, ରାଇଟ୍ ଚିହ୍ନ ଦେବା। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଯଦି ଲସାଗୁ ହୋଇଥାନ୍ତା, କ'ଣ ହୋଇଥାନ୍ତା? ସଂଖ୍ୟା ଦୁଇଟିର ଗୁଣଫଳ ହୋଇଥାନ୍ତା। ଯେହେତୁ କ୍ରମିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା ହେଲେ ମୌଳିକ ସଂଖ୍ୟାର ଗସାଗୁ 1। ଯଦି ଲସାଗୁ କରିବା, ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। ଏହିପରି ଆମେ କିଛି ଜିନିଷ ଜାଣିନେବା। ଗ ନମ୍ବର ପ୍ରଶ୍ନ ଅଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ ଅଟେ। ସମବାହୁ ତ୍ରିଭୁଜ, ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ମଧ୍ୟ ସମାନ, ଯାହାକି 60 ଡିଗ୍ରୀ ହୋଇଥାଏ। ତାର ବାହୁ ଯେତେ ହେଉନା କାହିଁକି, ପ୍ରତ୍ୟେକ କୋଣ 60 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜର, ଯେଉଁ ତ୍ରିଭୁଜ ପ୍ରତ୍ୟେକ ବାହୁ ଅସମାନ, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଯାହାକି ବାହୁ ଅନୁସାରେ ତ୍ରିଭୁଜ ଏହିପରି ଭାବରେ ତିନି ଭାଗରେ ବିଭକ୍ତ କରାଯାଏ। ଠିକ୍ ସେହିପରି କୋଣ ଅନୁସାରେ ତିନି ଭାଗରେ ବିଭକ୍ତ କରିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣର ଅନ୍ୟ ଦୁଇ କୋଣ, ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ ଅଟେ। ଗୋଟିଏ କୋଣ ସମକୋଣ। ତାପରେ ହେଲା ତୃତୀୟରେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜର ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ ଅଟେ। ଏହିପରି ଭାବରେ ଏହି ଯେଉଁ ଉକ୍ତିଟି ଅଛି, ନମ୍ବର 2 ଗ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ ଅଟେ, ଭୁଲ। ନମ୍ବର 3, ସ୍ତମ୍ଭ ମିଳନ କର ଅଛି। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଖ ସ୍ତମ୍ଭରେ ଅଛି 132 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ। ସୂକ୍ଷ୍ମ କୋଣ 45 ଡିଗ୍ରୀ, ସମକୋଣ 90 ଡିଗ୍ରୀ, ସ୍ଥୂଳ କୋଣ 132 ଡିଗ୍ରୀ। ଯାହାକି ଏହି ପରି ପ୍ରଶ୍ନ ଏହି ପରୀକ୍ଷାରେ ଆସିବ, ଆମେ ଅଭ୍ୟାସ କରିବା। ଧନ୍ୟବାଦ।